ମୂର୍ତ୍ତିଟା ଆମେ ସୋରିଷରେ ତିଆରି କରିଛୁ, 15 କିଲୋ ସୋରିଷରେ ଆମେ ତିଆରି କରିଛୁ। ଆମେ ବାହାନଗା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା ଏ ବର୍ଷର ସବୁଠୁ ମାନେ ବିପଦପୂର୍ଣ୍ଣ ଘଟଣା ଘଟିଥିଲା, ତାକୁ ନେଇକି ଆମ ୟୁଥ୍ କ୍ଲବ ଚେଷ୍ଟା କରିଛୁ କେମିତି ଲୋକଲୋଚନକୁ ଏଇଟା ଆସିବ, ଆଉ ଏଇଟା ସମସ୍ତଙ୍କ ଭିତରେ ଏଇ ଘଟଣାଟା ସବୁଦିନ ପାଇଁ ରହିବ। ଯେଉଁ ଘଟଣା ଘଟିଥିଲା ତା ପରିବାର ବର୍ଗଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇଟାକୁ କରିବାକୁ ଚେଷ୍ଟା କରିଛୁ। ଆର ବର୍ଷ ଆମେ କରିଥିଲୁ ମିରର୍ରେ, ତା ଆର ବର୍ଷ କରିଥିଲୁ କଏନ୍ରେ, ଏମିତି ଆମର ସବୁ ବର୍ଷ ଭେରାଇଟିରେ ଚାଲିଛି। କେଉଁ ବର୍ଷ ଧାନରେ, କେଉଁ ବର୍ଷ ଡାଲିରେ, ଆମେ ସବୁ ବର୍ଷ ନୂଆ କରିବା ପାଇଁ ଚାହୁଁଛୁ, ଆଉ ଲୋକଙ୍କୁ ନୂଆ ମାନେ ଡିଜାଇନ୍ ଆମେ ଦେଖାଇବାକୁ ଚାହୁଁଛୁ। ଏ ବର୍ଷ କରିଛୁ ସୋରିଷରେ, ଆଉ ମହାନଗାଙ୍କର ଆମର ଇଏ ବି କରିଛୁ ଆମେ, ସେଇଟା ଲୋକଙ୍କୁ ଯେତେ ଯେତେ ନୂଆ ପ୍ରକାର ଆମେ ଦେଖାଇବାକୁ ଚାହୁଁଛୁ, କାରଣ ଲୋକ ଜାଣନ୍ତୁ କେମିତି ଏଇ ସାହିରେ କି ଏଇ ଗାଁରେ ଏଇଭଳିଆ ନୂଆ ନୂଆ ଡିଜାଇନ୍ ହେଉଛି କି ନୂଆ ନୂଆ ମେଢ଼ ହେଉଛି। ଆପଣ ବି ଭସାଣି ବି ଅଛି, ଆଉ ଯାହା ବି ମେଲୋଡ଼ି ପ୍ରୋଗ୍ରାମ୍ ଫୋଗ୍ରାମ୍ ରହୁଛି ସବୁ ରହୁଛି, ଆଉ ସେଥିପାଇଁ ଆମ ଭାଇଚାରା ନେଇକି ଆମେ ଗୋଟେ ଚଲେଇଛୁ, ଆମେ ସବୁ ବର୍ଷ ବି କରିବା ପାଇଁ ଚାହୁଁଛୁ। ଡିଜାଇନ୍ ଆମର ଜଣେ, ସେ ତାଙ୍କ ନାଁ ତ ଆମେ ଜାଣିନୁ, ସେ ଭାଇ ଜଣେ ଆମ ଡମଣା ପାଖରେ ରହୁଛନ୍ତି, ତାଙ୍କୁ ଆମେ କହିଥିଲୁ ଏଇଭଳିଆ କରିବା ପାଇଁ କରି ଆଜ୍ଞା। ସେଇ ଭୂତର ହେଉଛି କାରଣ ଯେଉଁ କହୁଥିଲେ ଯେ ମହାନାଗ ଆକ୍ସିଡେଣ୍ଟ ହେଇଛି ଭୂତ ସକାଶେ, କି ଗଛରେ କଇଁଆ ଗଛରେ ଭୂତ ଥିଲା ବୋଲି, କଇଁଆ ଗଛ ହଣା ହେଇଗଲା ବୋଲି ସେଥିପାଇଁ ଆକ୍ସିଡେଣ୍ଟ ହେଲା, ସେଇଟା ଲୋକଙ୍କ ମନରେ ଯେଉଁ ଭାବନାଟା ଆସୁଛି ସେଇଟା ନ ଆସିବା ପାଇଁ ଆମେ ସେଥିପାଇଁ କଇଁଆ ଗଛଟା ଇଏ କରିଛୁ, ଆଡ଼୍ କରିଛୁ ଆଜ୍ଞା।